बड़ खबर नाजल वैक्सीन इनोकोवाक रो मूल्य घोषणा करिछि भारत बायोटेक घरोई हॉस्पिटल 800 टंका रे मिलिबो नाजल वैक्सीन इनकोवाक ग्राहकों को 800 टंका सो 5% जीएसटी मध्ये देबा को पड़िबो सरकारी भाबरे इनकोवाक रो मूल्य 325 रखा जबा को निष्पत्ति निया जाइछि नाजल वैक्सीन इनकोवाक को बूस्टर डोज भाबरे नै हेबो तो बड़ खबर जे वर्तमान समय आसुछि कोरोना संपर्कित नाजल वैक्सीन इनकोवाक रो मूल्य घोषणा करिछि भारत बायोटेक बाबद्र अधिक आलोचना पे हम सहित स्वास्थ्य विशेषज्ञ डॉक्टर सुनील कोटा ऑनलाइन ने जुड़े छथि युक्त कोटा आपन को स्वागत करबी नाजल वैक्सीन कथा को जा उतला अगुरु इंजेक्शन माध्यम रे दिया जतला एतर नाक रे दिया जबो वैक्सीन एवं जो वैक्सीन कथा चर्चा उतला भारत बायोटेक इनको वाक को लॉन्च कर सारछे एवं यार मूल्य घोषणा कर छथि आपन केम देखु छथि वैक्सीन नो प्रयोग एवं ए वैक्सीन नो जो रेट फिक्स करा आइ छी बहुत देखो स्वागत जे पदक्षेप बोली कहय चाहिबी बर्तमान सुधा समग्र विश्व रे केवल भारत एवं चाइना रे ही दुईटी आमर एही नाजल वैक्सीन आमोदित होईछि एवं वर्तमान जो आजिर तथ्य जासी पहुंचला कि लोके माने ऑनलाइन मध्ये निज को वैक्सीन रो ए नाजल बूस्टर डोज से ग्रहण कर परिबे जो माने भी 18 वर्ष ऊर्ध्व दुईटी डोज कोविशील्ड अथवा कोवैक्सीन ग्रहण करछन्ति से माने एही वैक्सीन के बूस्टर हिसाब रे ग्रहण कर परिबे बहुत भल कथा काहे कि ना ଆମ ଶରୀରରେ ଏଇ ଭାଇରସ୍ ଟି ପ୍ରବେଶ କରିଥାଏ ନାକ ଜରିଆରେ ତେଣୁ ଏଇ ଯୋଉ ଭ୍ୟାକ୍ସିନ ଦେବା ଦ୍ୱାରା ସେହି ନାକରେ ଏହି ଭାଇରସ୍ ବିରୁଦ୍ଧରେ ତିନୋଟି ସୁରକ୍ଷା କବଚ ତିଆରି ହୋଇଥାଏ ପ୍ରଥମତଃ ହେଉଛି IgA ଆଣ୍ଟିବଡି ଦ୍ୱିତୀୟତଃ IgG ଆଣ୍ଟିବଡି ତୃତୀୟତଃ ଟି ସେଲ୍ ତେଣୁ ଏହି ତିନୋଟି ସୁରକ୍ଷା କବଚ ଦ୍ୱାରା ପ୍ରାୟତଃ ଆମେ ଆଶା କରିବା ଏହି ଭାଇରସ୍କୁ ଆମେ ସେହି ନାକ ପାଖରେ ହିଁ ତାକୁ ନଷ୍ଟ କରିଦେଇପାରିବା ଯଦି ବି କୌଣସି କ୍ଷେତ୍ରରେ ଏହି ସୁରକ୍ଷା କବଚକୁ ପାର କରି ଯଦି ଭାଇରସ୍ ଟି ରକ୍ତରେ ପ୍ରବେଶ କରିଥାଏ ତାହେଲେ ଆମେ ଦେଖିବା ସେଇଠି ଆମର ଭ୍ୟାକ୍ସିନ ଯେଉଁମାନେ ଲୋକ ଅଲରେଡି ଗ୍ରହଣ କରିଛନ୍ତି ସେଥିରେ ରହିଥିବା ଆଣ୍ଟିବଡି ଗୁଡା ମଧ୍ୟ ନିଶ୍ଚୟ ରୂପେ ତାକୁ ମାନେ ନିଷ୍କ୍ରିୟ କରିବାରେ ସହାୟକ ହେବ ତେଣୁ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନ ସୁଦ୍ଧା ଆମର ଯେତକ ବି ତଥ୍ୟ ରହିଥିଲା ଏଇଟି ଯୋଉ ଏଇ ଆମର ନାଜାଲ ଭ୍ୟାକ୍ସିନ ଟି ଦୁଇଟି ଡୋଜ୍ ନେବା ପରେ କେମିତି ପ୍ରାଥମିକ ସୁରକ୍ଷା ଦେଉଛି ବୋଲି କିନ୍ତୁ ବର୍ତ୍ତମାନ ସମୟର ଚାହିଦା ଅଲଗା ରହିଛି ଅଭୂତପୂର୍ବ ସ୍ଥିତି ରହିଛି କାରଣ ଚାଇନାରେ ଆମ ସ୍ଥିତି ଦେଖୁଛେ ପ୍ରାୟତଃ ଅନଅଫିସିଆଲି କୁହାଯାଉଛି ମାନେ 1,00,000 ଦୈନିକ ସଂକ୍ରମିତ ହେଉଛନ୍ତି ପ୍ରାୟତଃ 25,000-30,000 ଲୋକ ମୃତ୍ୟୁବରଣ କରୁଛନ୍ତି ତେଣୁ ଆମକୁ ଅଧିକ ପ୍ରସ୍ତୁତ ହୋଇ ରହିବାକୁ ପଡିବ ସରକାରଙ୍କ ତରଫରୁ ପ୍ରସ୍ତୁତି ତ ରହିଛି ଆପଣ ଯେମିତି ବର୍ତ୍ତମାନ କହିଲେ ମକ୍ ଡ୍ରିଲ୍ ମଧ୍ୟ ଗୁଡ଼ାଏ ହସ୍ପିଟାଲରେ ଜାରି ରହିଛି ଲୋକମାନେ ସତର୍କ ହେବା ଦରକାର ଭ୍ୟାକ୍ସିନ୍ ବି ଗ୍ରହଣ କରିବା ଦରକାର କେବଳ ଏତିକି ଆଶା କରିବା ସରକାର ଠାରୁ ଯେ ଯେମିତି ପ୍ରତ୍ୟେକ ଅଞ୍ଚଳରେ ମାନେ ଆପଣଙ୍କର କେବଳ ସହରାଞ୍ଚଳରେ ନହିଁ ଗ୍ରାମାଞ୍ଚଳରେ ମଧ୍ୟ ଏଇଟା କେମିତି ମାନେ ମିଳିପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ଲୋକମାନଙ୍କ ପାଇଁ ତ କୋୱିନ୍ କିଛି ନୂଆ ପୋର୍ଟାଲ ନୁହେଁ ଆମେ ଆଗରୁ ମଧ୍ୟ ବ୍ୟବହାର କରିଆସିଛେ ତେଣୁ ସେଟାକୁ କେମିତି ଆମେ ବାରମ୍ବାର ଲୋକଙ୍କୁ ସତର୍କ କରାଇବା ଡାକ୍ତରମାନେ ଯେଉଁମାନେ ରହିଛନ୍ତି ଉଭୟ ସରକାରୀ ତଥା ଘରୋଇ ସଂସ୍ଥାରେ ସେମାନେ ମଧ୍ୟ ଲୋକମାନଙ୍କୁ ସେନ୍ସିଟାଇଜ୍ କରିବେ କେମିତି ଭ୍ୟାକ୍ସିନ୍ ନେବା ଦ୍ୱାରା ଏହାର ବେନିଫିଟ୍ସ କ'ଣ ରହିଛି ଉପାଦେୟତା କ'ଣ ରହିଛି ସେଥିପ୍ରତି ଗୁଡ଼ାଏ ଦିଗ ଆମର ରହିଛି ଯେଉଁଥିପ୍ରତି ଆମକୁ କାମ କରିବାକୁ ପଡିବ ବିଲକୁଲ ସାର୍ ଜାଣିବାକୁ ଚାହିଁବି ଇଏ ଯେଉଁ ଭ୍ୟାକ୍ସିନ୍ ଆସୁଛି ଆଗକୁ ଲୋକମାନେ ଅନେକ ସମୟରେ କୁହନ୍ତି ଯେ ଗୋଟିଏ ଭ୍ୟାକ୍ସିନ୍ ଆସିଲା ଆଉ ଗୋଟେ ଭ୍ୟାକ୍ସିନ୍ ଆସିଲା ଇଏ ଭାରିଆଣ୍ଟ ଯେତେ ଯେତେ ଚେଞ୍ଜ ହେଉଥିବ ଏମିତି ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ ନେବାକୁ ପଡ଼ୁଥିବ ଲାଗୁଛି ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହିଁକି ନା ଆପଣ ଦେଖନ୍ତୁ ଗୋଟେ ଏଣ୍ଡରେ ରହିଛି ଇନ୍ଫ୍ଲୁଏଞ୍ଜା ଯୋଉଟାକି ପ୍ରତ୍ୟେକ ବର୍ଷ ନିଜ ରୂପରେଖରେ ଏତେ ମାତ୍ରାରେ ପରିବର୍ତ୍ତନ ଆଣିଥାଏ ଲୋକମାନେ ଆମେ ବର୍ତ୍ତମାନ ତ ଆମେ ଜାଣିଛେ ଆପଣଙ୍କ ଠାରୁ ମଧ୍ୟ ଲୋକେ ଶୁଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ଶୀତ ଋତୁ ପୂର୍ବରୁ ଇନ୍ଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି ଯାହାଦ୍ୱାରା କମନ୍ କୋଲ୍ଡ ଫ୍ଲୁ ଆଦି ହୋଇନଥାଏ କିନ୍ତୁ ଆଉ ଗୋଟେ ଏଣ୍ଡରେ ରହିଛି ଆମର ମିଜିଲ୍ ଭାଇରସ୍ ଯାହାକି ଗତ 30 ବର୍ଷ ହେଲାଣି ସେ ଗୋଟିଏ ଭ୍ୟାକ୍ସିନ୍ ଆମର କାମ କରୁଛି ମିଜିଲ୍ ବିରୁଦ୍ଧରେ ତେଣୁ ଏଇ ଯୋଉ ବୁଷ୍ଟରର ଉପାଦେୟତା ଅଥବା ବୁଷ୍ଟରର ଆବଶ୍ୟକତା ନିର୍ଭର କରୁଛି କେତେ ଦ୍ରୁତ ଗତିରେ ଭାଇରସ୍ଟି ନିଜ ରୂପରେଖରେ ପରିବର୍ତ୍ତନ ଆଣୁଛି କିନ୍ତୁ ଗୋଟେ କଥା ହେଉଛି ଯୋଉ ଇନ୍ଫ୍ଲୁଏଞ୍ଜାର ପ୍ରତ୍ୟେକ ବର୍ଷ ସଟ୍ ଦିଆଯାଉଛି ତାହା ପ୍ରତ୍ୟେକ ବର୍ଷର ନୂଆ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ କାମ କରିବା ଭଳିଆ ଆଣ୍ଟିବଡି ଆମ ଦେହରେ ତିଆରି କରିଥାଏ କିନ୍ତୁ ଏବେ ଯୋଉ କୋଭିଡ୍ର ଆମେ ଜାଣିବା ଯେ ସବୁଯାକ ଭ୍ୟାକ୍ସିନ୍ ପ୍ରାୟତଃ ଆମେ ଯୋଉ ମୂଳରୁ ଉତ୍ପତ୍ତି ହୋଇଥିବା ୱୁହାନ୍ ଭାଇରସ୍ ବିରୁଦ୍ଧରେ ହିଁ କାମ କରିଥାଏ କାହିଁକି ନା ବର୍ତ୍ତମାନ ସୁଦ୍ଧା ଏତେ କମ୍ ସମୟରେ ଏତେ ଲୋକଙ୍କୁ ଗ୍ରାସିଥିବା ମହାମାରୀ ଆମେ ଏତେ ସହଜରେ ଦେଖୁନା ତେଣୁ ପ୍ରଥମ ଲକ୍ଷ୍ୟ ରହିଛି କେମିତି ସବୁ ଲୋକଙ୍କୁ ସୁରକ୍ଷା ଭାବରେ ସାମିଲ କରିବା ଏବଂ ସେଇ ବୁଷ୍ଟରଟି ମାନେ ଆମେ ଯଦି ସେହି ଭ୍ୟାକ୍ସିନ୍ଟି ଯଦି ବର୍ଷେ ଦେଢ଼ ବର୍ଷକୁ ଥରେ ଗ୍ରହଣ କରୁଛେ ତାହେଲେ ଆମର ସୁରକ୍ଷା ବଳଟା ଆହୁରି ମାନେ ବଳବତ୍ତର ରହିବ କିନ୍ତୁ ନିଶ୍ଚୟ ରୂପେ ଆଗାମୀ ଦିନରେ ଯଦି ଆହୁରି ବହୁମାତ୍ରାରେ ଲୋକେ ମାନେ ବହୁମାତ୍ରାରେ ଯଦି ଭାଇରସ୍ର ରୂପରେଖରେ ପରିବର୍ତ୍ତନ ଘଟେ ନୂଆ ନୂଆ ପ୍ରଜାତି ସାମ୍ନାକୁ ଆସେ ତାହେଲେ ନିଶ୍ଚୟ ରୂପେ ଏମିତି ବି ବୁଷ୍ଟର ଆବଶ୍ୟକ ପଡିପାରେ ଯାହାକି ବିଶିଷ୍ଟ କରି ସେହି ମାନେ ଯୋଉ ପ୍ରଜାତି ବିରୁଦ୍ଧରେ କାମ କରିବ କିନ୍ତୁ ବର୍ତ୍ତମାନ ତ ତାହା
ଆଗାମୀ ଦିନରେ କ'ଣ ହେବ ଆମେ କହିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଏବଂ ଏହି ବୁଷ୍ଟରଟି ନିଶ୍ଚୟ ରୂପେ ଗ୍ରହଣ କରିବାକୁ ପଡ଼ିବ। କାରଣ ଦୁଇଟି ଡୋଜ୍ ନେବାରେ ଭାରତର କଭରେଜ ବହୁତ ଭଲ ରହିଛି, ଆପଣମାନେ ବି ଆମକୁ ଜଣାଇଥିଲେ 95% ଅଧିକ ଲୋକେ ଗ୍ରହଣ କରିଛନ୍ତି, କିନ୍ତୁ ବୁଷ୍ଟର ଡୋଜ୍ କ୍ଷେତ୍ରରେ ତାହା ସେହି ସଂଖ୍ୟାଟି ଏତେ ଉତ୍ସାହଜନକ ନୁହେଁ। କେବଳ 28-30% ଲୋକେ ମାତ୍ର ଗ୍ରହଣ କରିଛନ୍ତି ସର୍ବଭାରତୀୟ ସ୍ତରରେ, ଏବଂ ଓଡ଼ିଶାରେ ମଧ୍ୟ ଆମେ ଜାଣିଛେ ବହୁ ସଂଖ୍ୟାରେ ଲୋକେ ବୁଷ୍ଟର ଗ୍ରହଣ କରିନାହାନ୍ତି। ତେଣୁ ଏହି ଭ୍ୟାକ୍ସିନ୍ଟି ଆମୋଦିତ ହେବା ଲୋକମାନଙ୍କ ମଧ୍ୟରେ ଗ୍ରହଣ ମଧ୍ୟ ହେବ, କାରଣ ଇଞ୍ଜେକ୍ସନ୍ ନାହିଁ ଏବଂ ସହଜରେ କୋୱିନ୍ ପୋର୍ଟାଲରେ ମଧ୍ୟ ମିଳିବ। ତେଣୁ ଗୁଡ଼ାଏ ଭଲ ଜିନିଷ ରହିଛି, କିନ୍ତୁ ଏତେ ମାତ୍ରାରେ ଆମକୁ ପହଞ୍ଚି ପାରିବ କି ନାହିଁ, ସବୁ ଅଞ୍ଚଳରେ ମିଳିବ କି ନାହିଁ, ସେଥିପ୍ରତି ସରକାର ନିଶ୍ଚୟ ସଜାଗ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ସାମିଲ ହୋଇଥିବାରୁ। ତ ଡକ୍ଟର ସୁନୀଲ କୋଟା ବାବଦରେ ତମାମ ଅପଡେଟ୍ ଦେଉଥିଲେ ଯେ ନାଜାଲ ଭ୍ୟାକ୍ସିନ୍ ଇନ୍କୋଭାକ୍ କେତେ ଫଳପ୍ରଦ ହେବ, ତା ସହିତ ଭାରତ ବାୟୋଟେକ୍ ଏହାର ମୂଲ୍ୟ ଘୋଷଣା କରିଛି 800 ଟଙ୍କାରେ ମିଳିବ ନାଜାଲ ଭ୍ୟାକ୍ସିନ୍।